ଦିଅନ୍ତୁ। ରମେଶ ଚନ୍ଦ୍ର ବେହେରା, ଓଡ଼ିଶା କୃଷକ ସଭା, ଟାଙ୍ଗିଚୁଦା ବ୍ଲକର ସଭାପତି। ଯେ କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ ଦାବିପତ୍ର କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଇଏ ସରକାର? ଆଜି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଏଇ ଯେଉଁ ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ପ୍ରତିଶ୍ରୁତି ଦେଇକିନି ଏମ୍ଏସ୍ପି ଗ୍ୟାରେଣ୍ଟି କଥା କହିଥିଲା, ସେ ତ ଏମ୍ଏସ୍ପି ଗ୍ୟାରେଣ୍ଟି କଲାନି। ତାକୁ ବୋନସ୍ ଇନପୁଟ୍ ମନି ଦେବା କଥା କହୁଛି। ବାକି ଯେଉଁ ଡିସେମ୍ବର ମାସରେ ମଣ୍ଡି ଖୋଲିକିନି ଚାଷୀଙ୍କଠୁ ଧାନ କିଣିବା କଥା, ଆପଣମାନେ ଦେଖନ୍ତୁ, ଆଜି ଜାନୁଆରୀ 13 ତାରିଖ ହେଲାଣି, ମଣ୍ଡି ଖୋଲି ନାହିଁ। ଆପଣମାନେ ଦେଖିବେ, ଏଇ ଯେଉଁ ରଙ୍ଗମରା ସରକାର ପ୍ରତ୍ୟେକ ମଣ୍ଡିରେ କଲର୍ କପଡ଼ା ମାରିକିନି ଗୋଟେ ସେଟ୍ ତିଆରି କରିଛି। ଚାଷୀ ଦେଖିକିନି ଯେ ଖୁସି ହେବ, ଯାହା ହଉ, ଏ ସରକାରଟା ଆମ ଧାନ କିଣିବା ପାଇଁ ଗୋଟେ ସେଟ୍ ତିଆରି କଲାଣି। ଆଉ ଧାନ କେମିତି ମଣ୍ଡିରେ କିଣା ହେବ, ତାର ଯେଉଁ ଛାମୁଣ୍ଡିଆ କରିବା କଥା, ସେ ତାକୁ କପଡ଼ା ମାରିକିନି, କଲର୍ ମାରିକି ଦେଖେଇଛି। କିନ୍ତୁ ପ୍ରକୃତରେ ମାସେ ଗଡ଼ିଗଲାଣି, ଆଜି ଚାଷୀଙ୍କ ପାଖରୁ ଧାନ କିଣା ହେଇନାହିଁ। କୌଣସି ଜାଗାରେ ମଣ୍ଡି ଚାଲୁ କରାଯାଇ ନାହିଁ। ଇଏ କ'ଣ? ଏ ଆମେ ଯାହା ଅନୁଭବ କରୁଛୁ, ଏ ସରକାର ଯେତେବେଳେ ଚାଷୀଙ୍କି ଲାଭ ଦେବା ପାଇଁ କଥା କହିଥିଲା, ଇଏ ସରକାର ମିଲରମାନଙ୍କ ସାଙ୍ଗରେ ଟ୍ୟାକ୍ ହେଇପାରୁନି। ଏଇଥିପାଇଁ କେତେ ଚାନ୍ଦା ନେଲେ ମିଲରମାନେ ଧାନ ଉଠେଇବେ। ଇଏ ମିଲରମାନଙ୍କ ପାଖରୁ, ମିଲରମାନଙ୍କୁ ଏମିତି ଶୋଷଣ କରୁଛନ୍ତି, ମିଲରମାନେ ଧାନ ଉଠାଉନାହାନ୍ତି। ଇଏ କେମିତି ଦେଖୁଛନ୍ତି, ଏ ଯେଉଁ ବିକ୍ଷୋଭ, ଏ ଯେଉଁ ଦାବିପତ୍ର ଆନ୍ଦୋଳନ, ଆଗକୁ କେମିତି ସରକାରଙ୍କ ଉପରେ ପ୍ରେସର ହେବ ନା ନାହିଁ? ଦେଖନ୍ତୁ, ଏ ସରକାର ସାରା ଓଡ଼ିଶାବାସୀ ବୁଝିଲେଣି ଯେ ଗୋଟେ 24 ବର୍ଷର ସରକାରର ପତନ ଘଟେଇକିରି ଆଙ୍କୁ ଆଣିଥିଲେ। ଏମାନେ ଚାଷୀଙ୍କ ସାଙ୍ଗରେ ଥିଲେ, ଏମାନେ ଚାଷୀଙ୍କର ସବୁ ଦାବି ମାନିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ଆଜି ଯେତେବେଳେ ସରକାରକୁ ଚାଲି ଆସିଲେ, ତେଣୁ ଆଜି ସେମାନେ ସରକାର ଲୋକଙ୍କ ସହିତ ନ ରହି ଏମାନେ ପୁଞ୍ଜିପତିଙ୍କ ସହିତ ରହୁଛନ୍ତି। ଯେଉଁଟାକି ଆପଣ ଦେଖୁଛନ୍ତି, ଆମର କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଯେଉଁ ଭାଷାରେ ଚାଷୀଙ୍କୁ ନଟଙ୍କି କହିଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏମାନେ ଚାଷୀଙ୍କ କଥା, ଜନଗଣଙ୍କ କଥାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ଏମାନେ କେମିତି ଇଲେକ୍ଟ୍ରିକ୍ କମ୍ପାନୀ ଟାଟା ପାୱାର କେମିତି ତା'ର ସରକାରୀ ପଇସା କେମିତି ତା ପେଟରେ ପଡ଼ିବ ଏବଂ ଲୋକଙ୍କଠୁ କେମିତି ଶୋଷଣ ହେବ, ଜୋରିମାନା ପଇସା ଆରଟିଓ ବାଲା ସେ ଆଇନ ଆଣୁଛନ୍ତି। ଇଏ ଲୋକଙ୍କ ସପକ୍ଷ, ଲୋକଙ୍କ ସରକାର କଥା କହି ଏମାନେ ପୁଞ୍ଜିପତିଙ୍କ ପେଟକୁ ବଢ଼ାଉଛନ୍ତି। ତେଣୁ ଆଜି ଆମେ ତାକୁ ବିରୋଧ କରୁଛୁ। ଯେଉଁ ଚାଷୀ, ଯେଉଁ ଅନ୍ନଦାତା ସାରା ଭାରତବର୍ଷକୁ ଅନ୍ନ ଯୋଗାଉଛି, ତାର ଦୁଃଖକୁ ଯଦି ନ ବୁଝିବେ ଏମାନେ, ଯଦି ତୁରନ୍ତ ଧାନ ମଣ୍ଡି ନ ଖୋଲିବେ, ଏମାନେ ଯେଉଁ ମାନେ ଆଙ୍କର ଯେଉଁ ରହିଛି କପଟତା ଯେ ଯେବେ ଖୋଲନ୍ତୁ, ବନ୍ଦ କରିବା ମାର୍ଚ୍ଚ 31ରେ, କିନ୍ତୁ ଯଦି ସବୁ ଚାଷୀଙ୍କର ଧାନ ନ କିଣିବେ, ଆମେ ମାର୍ଚ୍ଚ 31ରେ ଧାନ ମଣ୍ଡିକି ବନ୍ଦ କରିବାକୁ ଦେବୁ ନାହିଁ। ରାସ୍ତାରେ ଏବଂ ବିଭିନ୍ନ ଦପ୍ତରରେ ଆଇନ ଅମାନ୍ୟ